ଭୋଜିଭାତ ଖାଇବାକୁ। 15 ବର୍ଷ ତଳେ ଭୋକଟା ମରିଯାଇଥିଲା, ଆଜି କିନ୍ତୁ ଭାରି ଭୋକ ହେଉଛି। ତୁମ ଗେଟ୍ ଖୋଲି ଭିତରକୁ ପଶି ଆସିଲା ବେଳେ ତୁମ ଘର ଲୋକମାନେ ସନ୍ତ୍ରାସବାଦୀ ଭାବି ମୁଁ ପଛରେ ପଡ଼ି ଯାଇଛନ୍ତି। ମୁଁ ଭୟର ଭିତରକୁ ପଶି ଆସିଛି। ଏଇ ଯାହା ଦେଖୁଛ ସେ ହେଉଛି ମୋ ପରିଚୟ, କାହିଁକି ନା 15 ବର୍ଷ ତଳୁ ମୋ ପରିଚୟ ନଷ୍ଟ ହୋଇଯାଇଛି। ମୁଁ ନିଜେ ମୋ ପରିଚୟ ନଷ୍ଟ କରିଦେଇଛି। ସ୍କୁଲ ଯିବା ବୟସରେ ଏମିତି ଗୋଟେ କାହିଁ କଲିଛେ, ନା ମା କୋଳକୁ ନେଲା, ନା ବାପା ପୁଅ ବୋଲି କହିଲା, ଆଶା ଥିଲା ଭଉଣୀ ଉପରେ। ଜେଲରୁ ଫେରିଲା ପରେ ସିଏ ବି ମୋତେ ଦେଖା କରିବାକୁ ଆସିଲାନି। ମୋ ଭିତରେ ଥିବା 8-10 ବର୍ଷ ଛୁଆ ଚିତ୍କାର କରି କହୁଛେ, ଖାଲି ଏତିକି ଜାଣିଥାଉ ମୁଁ ହଉଛି ଗୋଟେ କ୍ରିମିନାଲ। ଗୋଟେ କ୍ରିମିନାଲକୁ ଏ ବଙ୍ଗଳା ମନା, ଯଦି ଭୋକ ହଉଛି ତାହେଲେ ଯାଅ ବାହାରେ ବସି ଭୋଜି ଖାଇଦେବ। ଭୋଜି ଖାଇବା ତ କଣ ଗୋଟେ ବାହାନ ଥିଲା, ମୁଁ ତ ଆସିଲେ ହାର ପିନ୍ଧିବା ପାଇଁ। ତମେ ହାରଟା ପିନ୍ଧିଦିଅ, ମୁଁ ସାଙ୍ଗେ ସାଙ୍ଗେ ଚାଲିଛି। ପ୍ଲିଜ୍ ଏ ହାରଟା ପିନ୍ଧିଅ ନା, କେଠି ଆସିବା ପୂର୍ବରୁ ତମେ ହାରଟା ପିନ୍ଧିଦିଅ। ଚିହ୍ନା ନାହିଁ ଜଣା ନାହିଁ, ମୁଁ ତମ ହାତରୁ ହାର ପିନ୍ଧିବି। ତମ ଭଳି କ୍ରିମିନାଲର ନିଶ୍ଚୟ କିଛି ଗୋଟେ ଖରାପ ଉଦ୍ଦେଶ୍ୟ ଅଛି। ଦଶ ପଡ଼ିଲା, ହେଡ୍ ମୋର ଟେଲ ତୋର। ମୁଁ ହଉଛି ତୋ ତରୁ ଭାଇ। ଜେଲରୁ ଫେରିଲା ପରେ ତୋତେ ଦେଖା କରିବା ପାଇଁ ମନଟା ଡଳ ବିକଳ ହେଲା, ସେଇଥିପାଇଁ ତୋତେ ଦେଖା କରିବାକୁ ଚାଲି ଆସିଲି। ଏ ଗୁଞ୍ଜନ, ତୁ ଛୁଆଟି ବେଳେ ଆକୁ ନେବି ତାକୁ ନେବି କହି ଦୁନିଆ ଜିନିଷ ମାଗୁଥିଲୁ, ହେଲେ ମୁଁ ତୋତେ କିଛି ଦେଇପାରୁନଥିଲି। ଆଜି ତୋ ବାହାଘରରେ ମୁଁ ହାରଟା ଆଣିଛି, ତୁ ପିନ୍ଧିବୁନି, ପିନ୍ଧିବୁନି ତୁ ଗୁଞ୍ଜନ, ଏ ଗୁଞ୍ଜନ ପିନ୍ଧିବୁନି। ତୋ ସହିତ ଆଜି ସିନା ଦେଖା ହେଇଗଲା, ହେଲେ କିଛି ଦିନ ହବ ତନୟ ଭାଇର ଖୋଜ ଖବର ନାହିଁ। ସେ ଗିରିଜାକୁ ଦେଖା କରିବା ପାଇଁ ଗଲା ଯେ ଆଉ ଫେରିଲାନି। ବନାରେ ସେ କାହା କହୁଛନ୍ତି ସେ କୁଆଡ଼େ ଗିରିଜା ଘରକୁ ଯାଇନି, ସେଠିକି ଯାଇନି, ଘରକୁ ଫେରିନି, ତାହେଲେ କୁଆଡ଼େ ଗଲା ସେ ଭାଇ? ତୁ ଜମା ବ୍ୟସ୍ତ ହନା, ସେ ଯେଉଁଠି ଅଛି ଭଲରେ ଅଛି, ସେ ଶୀଘ୍ର ଫେରିଛି। ଡାଡ଼ ଗାଡ଼ି ନେଇ ଆସିଲା ବେଳେ ମୁଁ ଲୁଚିକି ଦେଖୁଥିଲି, ଏ ପେପର୍ଟା ତାଙ୍କ ଗାଡ଼ିରୁ ଖସି ପଡ଼ିଲା, ଏଇଟା ରଖ, ଏଇଟା ଡାଡ଼ୁ ଦେଇଦେବୁ। ଭଗବାନ ଡାକୁଛି, ଭଲରେ ଭଲରେ ତମ ଆଗଟା ଆସୁଛି। ମୁଁ କାହାକୁ କିଛି କହିବୁନି,